ରାଜ୍ୟରେ ସାରର ଉତ୍କଟ ଅଭାବ ରହିଛି ଏବଂ ସାର ପାଇବା ପାଇଁ କିଭଳି ଭାବରେ ମାର୍କେଟରେ କଳାବଜାରୀ ଚାଲିଛି। ଇଏ କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁର କଥା ନୁହେଁ, ମାଲକାନଗିରିର ମାଥିଲିଠୁ ଆରମ୍ଭ କରି, କୋରାପୁଟ ଠାରୁ ଆରମ୍ଭ କରି ମୟୂରଭଞ୍ଜ, ଜଗତସିଂହପୁର ପର୍ଯ୍ୟନ୍ତ ଗଣମାଧ୍ୟମରେ ତାର ଚିତ୍ର ଦେଖୁଛନ୍ତି ଆପଣ, ମାନେ ସମସ୍ତେ ଅନୁଭବ କରୁଛନ୍ତି। ଚାଷୀମାନେ ବିଗତ ଦିନରେ କେବେ ଅନ୍ତତଃ ସାର ପାଇଁ ଏଇଭଳି ଅବସ୍ଥାରେ ରାଜରାସ୍ତାକୁ ଆସିନଥିଲେ। ରାସ୍ତାରେ ଠିଆ ହେଇକିରି, ଧାଡ଼ି ବାନ୍ଧିକିରି ରାତି ଅଧରେ ମାଲକାନଗିରିରେ ଗୋଟେ ଦୃଶ୍ୟ ଆପଣମାନେ ମାଥିଲିରେ ଦେଖିଥିବେ, ମହିଳାମାନେ ତାଙ୍କ ଛୁଆଙ୍କୁ କାଖେଇକିରି ରାତିରେ ଛିଡ଼ା ହେଇଛନ୍ତି ଯେ ସାର ପାଇଁ ଲାଇନ୍ ଧାଡ଼ି ବାନ୍ଧିଛନ୍ତି ଯେ ସାର କେମିତି ନେଇକିରି ଯିବେ, କ୍ଷେତରେ ପକାଇବେ। କିନ୍ତୁ ସରକାର ପୁରାପୁରି ଶୋଇପଡ଼ିଥିଲେ। ଯାହା ବି ହେଉ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଇତିମଧ୍ୟରେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସାର ବିଭାଗର ମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଲେ, ବାସ୍ତବ ସ୍ଥିତି ସମ୍ପର୍କରେ ଅବଗତ କରାଇଲେ।